ମାନେ ଭାଇ ଗୋଟେ ଆସିଥିଲେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଗୋଟେ ନେବାକୁ, ଯାହାକି ତାଙ୍କେ ଏକ୍ସଚେଞ୍ଜ କରି ନେଇଛନ୍ତି। ଏଇଟା ହେଉଛି ତାଙ୍କ ପୁରୁଣା ଫୋନ୍, ଏଇଟା ହେଉଛି ତାଙ୍କେ ପରଚେସ୍ କରି ନେଇଛନ୍ତି ଏକ୍ସଚେଞ୍ଜରେ। ତ ତାଙ୍କ ପାଇଁ ଯେଉଁ ନେଇଛନ୍ତି ତାଙ୍କ ପାଇଁ ଗୋଟେ 6ଟା ଗିଫ୍ଟ ଅଛି, ଯାହାକି ଚାର୍ଜର ଗୋଟେ ନୂଆଟି, କେବୁଲ୍ ପ୍ରୋଟେକ୍ଟର, ସ୍କ୍ରିନ୍ ଗାର୍ଡ଼ ଗୋଟେ, ଆଉ ଗୋଟେ ଏଇଟା ଗୋଟେ ଫିଙ୍ଗର ପ୍ରିଣ୍ଟ, ଆଉ ଗୋଟେ କଭର ବି ଯିବ, ଯାହାକି ମୋ ପାଖରେ କଭର ବି ଷ୍ଟକ୍ ନାହିଁ। କଭର ତାଙ୍କେ ଗୁରୁବାର ଦିନ ଆସିବେ, ଗୁରୁବାର ଦିନ ଆସିଲା ପରେ ତାଙ୍କୁ ଗୋଟେ କଭର ଦେଇଦେବି। ଆଉ ତମକୁ କେମିତି ଲାଗିଲା ଭାଇ ଆସିକି? ବଢିଆ ଲାଗିଲା ଭାଇ। ତ ମୋବାଇଲରେ ଯଦି ଗିଫ୍ଟ ପାଇବାକୁ ଚାହୁଁଛନ୍ତି ଆସନ୍ତୁ। ମୋର ଲୋକେସନ୍ ହେଉଛି ମୁକନ୍ଦପୁର ମେନ୍ ରୋଡ଼, ରୁଇମୁଡ଼ା ଜିରୋରେ ଗାୟତ୍ରୀ ମୋବାଇଲ ଷ୍ଟୋର। ଠିକ୍ ଅଛି। ଆଉ ଯଦି ମୋର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁଛନ୍ତି ତ ଆପଣ ଗୋଟେ ତା ଏକ୍ସଟ୍ରା ଗିଫ୍ଟ ଗୋଟେ ପାଇବେ, ଯାହାକି ଇୟରଫୋନ୍ ଗୋଟେ ଅଛି ଫୋନ୍ରେ ବି। ଆଉ ଯଦି ମୋବାଇଲ ରିପେୟାରିଂ କରୁଛନ୍ତି ତାହା ପାଇଁ ବି ଗିଫ୍ଟ ଅଛି, ଯାହାକି ସ୍କ୍ରିନ୍ ଗାର୍ଡ଼ ଗୋଟେ ଫ୍ରି ରହିବ, ଇୟରଫୋନ୍ ଗୋଟେ ଫ୍ରି ରହିବ। ତ ଆସନ୍ତୁ, ଯଦି କ'ଣ ପ୍ରୋବ୍ଲେମ୍ ଅଛି ବହୁତ କମ୍ ରେଟ୍ରେ ଆପଣ ପାଇବେ। ରହୁଛି, ଜୟ ଜଗନ୍ନାଥ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ବାଏ।